गणेशाय नमः। नमस्कार बंधुगण, जय जगन्नाथ। आज हेउछि नृसिंह चतुर्दशी। आसंतु एही पवित्र दिन रे श्री नृसिंहंकर स्तुति पाठ करिबा। एथु अनंतरे पुणी नारद महर्षि ब्रह्मा को पादरे नमी विनय रे भासी बोलती जे सावधाने शुण पितामह नृसिंह गण नाम की रूपे लाक एतेक नृसिंह गण कले प्रभु जात सभारे शुणिण आंभे हेबु सर्वे मुक्त गोटिए नाम शुणिले कोटि पाप जीव शुणिथिले तुम्भ मुखु भ्रांति न रहिब ताहा शुणिण विधाता बोइले उत्तम कहिबा थके नृसिंह गणंकर नाम अभय नरसिंह आउ वीर नरसिंह विकराल नरसिंह विकट नरसिंह कुराल नरसिंह जे विराज जे नृसिंह विहड़ नृसिंह पुणी भीषण नृसिंह भैरव नरसिंह बराह नृसिंह वीर बेताल नृसिंह विकल नृसिंह कराल नरसिंह जे निराल नरसिंह विदारण नरसिंह दारुण नृसिंह भीषण नरसिंह महारश्मि नरसिंह शांति नरसिंह आउ भद्र नरसिंह सुहृद नृसिंह पुणी सुतट नृसिंह अघट नरसिंह जे उद्घट नरसिंह सुघट नृसिंह पुणी विनय नृसिंह सुभद्र नृसिंह पुणी विजय नृसिंह अजय नरसिंह श्री सिद्ध नरसिंह साधन नरसिंह श्री लक्ष्मी नरसिंह महत नरसिंह जे परम नृसिंह जत जत जामि तत तत नरसिंह नमस्ते श्री नारायण पूर्ण नरसिंह नमस्ते श्री नारायण रुद्र नरसिंह नम नम भीषण हे भद्र नरसिंह नम नमस्ते कालाग्नि रुद्र नरसिंह नम नम हे ज्वलंत नेत्र नरसिंह नम नम ब्रह्म तत्व भूत नरसिंह नम नम निर्जित श्री बाल नरसिंह नम नम कल्पित हे काल नरसिंह नम नमस्ते कामद काल श्री नृसिंह नम नमस्ते कालाग्नि रुद्र नरसिंह नमस्ते नमस्ते जय नरसिंह रूप नमस्ते नमस्ते नरसिंह काल रूप शुण हे बाबू नारद विधाता कहती ए रूपे नृसिंह गण हेले उत्पत्ति एहांकु जे प्राणी सदा स्मरण करिवे धर्मार्थ काम मोक्ष को निश्चय लभिवे जस श्री आयुष जे बढ़िब ताहार मनवांछा सिद्ध फल लभिब से नर इह लोकरे भक्ति अंते मोक्ष गति देवंक संगरे बसी भुंजीब विभूति ग्रहं गरिष्ठ पीड़ा न लागिब जे काय जलस्थल अनଳରେ होइब निर्भय पिशाच डाकिनी भूत प्रेत दुष्ट गण नृसिंह स्मरणे होए सर्व निवारण जेतेक नृसिंह नरसिंह कले जात जेवण नर एहाकु पढ़िबे सतत
ଏ ଭବ ସାଗରୁ ସେହି ନିଶ୍ଚୟ ହେବ ପାର। ପଦ୍ମପତ୍ରେ ପଡ଼ି ଯେହ୍ନେ ନ ଲାଗଇ ନୀର। ଅସ୍ତ୍ରରେ ଅଭେଦ୍ୟ ହୋଏ ଯୁଦ୍ଧେ କରେ ଜୟ। ଘୋର ବିପଦେ ତାହାକୁ ନୃସିଂହ ସହାୟ। ନୃସିଂହ ସୁମରିଲେ ଯେ ଖଣ୍ଡେ ନାନା ଦୋଷ। ଚୌର ବ୍ୟାଘ୍ର ସର୍ପାଘାତ ସର୍ବ ହୋଏ ଧ୍ୱଂସ। ଅପୁତ୍ର ପୁତ୍ରବନ୍ତ ଯେ ଦୁଃଖୀ ଧନୀ ହୋଇ। ତ୍ରିସନ୍ଧ୍ୟାରେ ସୁମରିଲେ ସର୍ବରିଷ୍ଟ ଯାଇ। କେବଳ ଭକ୍ତି ଭାବରେ ଭଜିବ ପ୍ରଭୁଙ୍କୁ। ହୃଦୟରେ ଧ୍ୟାନ କରି ଚିନ୍ତିବ ତାହାଙ୍କୁ। ସମତା ବୁଦ୍ଧିରେ ସର୍ବ ଜୀବାତ୍ମାରେ ଦୟା। ସତ୍ୟ ରହିଥିବ ସଦା ହୋଇଣ ନିର୍ମାୟା। ଶୁଚିମନ୍ତ ହୋଇ ଭଜୁଥିବ ଶୁଦ୍ଧ ଚିତ୍ତେ। ମନବାଞ୍ଛା ସଫଳତା ହେବ ପରାପତେ। ବଜ୍ରଠାରୁ ଆଣ୍ଟ ଜାଣ ହେବ ତାର କାଏ। ଗ୍ରହ ରୋଗ ନ ପୀଡ଼ିବ ଜୀବ ସର୍ବଭଏ। ସଲିଳରେ ନ ବୁଡ଼ିବ ଖଡ଼୍ଗେ ନ ଛିଡ଼ିବ। ପବନେ ନ ଉଡ଼ିବ ଅଗ୍ନିରେ ନ ପଡ଼ିବ। ଧନ ଜନ ପରମାୟୁ ବୁଦ୍ଧି ହେବ ତାର। ଶ୍ରୀ ନୃସିଂହ ଶରଣ ମୁଁ ଅଟେ ନିରନ୍ତର। ଅଟଇ ଅଜ୍ଞାନୀ ମୁହିଁ ଅଟେ ସଦା ମୂର୍ଖ। ଜଣାଇଲି ନୃସିଂହଙ୍କୁ ବସି ପାଞ୍ଚ ପକ୍ଷ। ଭଜିଲି ଅହୋରାତ୍ରରେ ନିମିଷେ ନ ଛାଡ଼ି। ବହଇ ଯେତେ ନିଶ୍ୱାସ ସେତେ ମନ୍ତ୍ର ପଢ଼ି। 21,000,36 ଭଜେ ନୀତି। ଏତେ ମତେ ଦୟା କଲେ ନରସିଂହ ମୂର୍ତ୍ତି। ତେଣୁ ଏହି ପଦ ଛନ୍ଦି ବାନ୍ଧେ ପୁରାଣରୁ। ନୃସିଂହ ଗଣଙ୍କ ନାମ ଲେଖିଲି ଦୟାରୁ। ଏବେ ଆସନ୍ତୁ ଆଜିର ଏହି ପବିତ୍ର ଦିନରେ ଶୁଣିବା ପ୍ରହ୍ଲାଦଙ୍କ ଚରିତ। ସପ୍ତମ ଅଧ୍ୟାୟ। ନାରଦ ଉବାଚ ଏବେ ହୋ ଶୁଣ ଧର୍ମସୂତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ ଏବେ ହୋ ଶୁଣ ଧର୍ମସୂତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ ମୋହର ତପ ପିତା ଅର୍ଥେ ଗଲେ ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ବିବୁଧେ ସରଗ ଉପେକ୍ଷୀ। ଯୁଦ୍ଧ ଉଦ୍ୟମ କରି ହେଳେ ଚଳିଲେ ସର୍ବେ ଏକ ମେଳେ। ହିରଣ୍ୟ କଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ଯେସନେ ପିପିଲିକା ଗଣ କରନ୍ତି ସର୍ପକୁ ଭକ୍ଷଣ। ତେସନ ମତି ଦେବଗଣ ମାରନ୍ତି ହିରଣ୍ୟକୁ ପୁଣ। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ନିରସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭୟ ପଶିଲା 10 ଦିଶେ ନ ରହି ଦେବଙ୍କର ପାଶେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବସମ୍ପଦ ବେଗେ ଛାଡ଼ି। ଜୀବନ ଘେନି ପଳାଇଲେ ବିବୁଧେ ଯୁଦ୍ଧ ଜୟ କଲେ। ସର୍ବସମ୍ପଦ ଜୁର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପୋଷିଣ ଆମ ପୁରୀ ମୋର ଜନନୀ ନେଲେ ଧରି। ପଥେ ଚଳାଇ ନିଅନ୍ତେ ବଳେ
जननी कांदंती बिकले मोर जननी अति भये बଳି न पारे गुरु देहे अनेक दुख गुरु शोके कुररी प्राय झुरे दुखे एमंत गले केते दूर कानने ब्रह्मांक कुमार मोर जननी देखी पथे मिलिले इंद्रंक ग्रते बोलंती इंद्र मुख चाही एकथा उचित नुहई परमा सती सुंदरी किंपाई निय बंदी करी एहार अपराध नाही बेगे हाकु छाड़ तुही इंद्रवाच असुर बीर्य इहा गर्भे ए मोर बैरी स्वभावे से बीर्य अच्छी गर्भे रही ताहार तेज की बा कही स्वर्ग घेनी बए मोर एहाकु मोर बड़ डर ए नारी मोर घरे थिब जाबत प्रसव करिब शिशुकु मारियाकु आनी छाड़िबी निज घरे पुणी एकथा संकल्प मोहर एहा जान हे मुनिवर नारदवाच एहार गर्भे जे कुमर निश्चय से वैष्णव वर अशेष गुणे गुण निधि एहार देहे सर्वसिद्धि एहार गर्भे अछि जेहु कृष्ण सेवक आगे सेहु तू कहीं एहाकु मारिबु एहार चरणे सेविबु एकथा मुनि मुख शुणी इंद्र ही मने मने गुणी नारद वाक्ये सुरपति छाड़िला असुर जुवती मातारे प्रिय भाव करी मुनि की दंडवत करी तक्षणे निज पुरे गला शुण हे असुरंक बला मोर माताकु आग करी आश्वास करी ब्रह्मचारी निज आश्रमे मुनि आणी मुखे सिंचंती शीत पाणी बोलंती मधुर वचन तू एथे थिबु थोके दिन जाबत स्वामी तो पुआसे ताबत थिबु मोर पासे मुनि बचने मोर माता छाड़िला मनु दुख चिंता निर्भये मुनि घरे रही भर्ता गमे पथ चाही परम भक्त मुनि पादे मोर जननी अप्रमादे सेवा करई निरंतरे सुख प्रसन्न उपहारे मुनि चरण परसादे प्रसन्न होई अप्रमादे एकथा मने करी चिंता सुखे रहिला मोर माता गृहे नारद ब्रह्मचारी मोर माता को दया करी दिन को दिन कही ज्ञान आनंद करी माता मन निर्मल धर्म तत्व जेते कहती मातांक ग्रते जहा कहिले महामुनि मुताहा गर्भे थाई शुणी जननी स्वभावे अबला काले से ज्ञान पासरिला नारद अनुग्रहे मोर से ज्ञान रहिला चित्तर मोर बचने श्रद्धा कर ए ज्ञान होइब तुम्भर निर्मल ज्ञान हेले जात विनाश होइब दुरित आत्मार जेमंत स्वभाव
ଶୁଣ କହିବା ଜ୍ଞାନ ଭାବ ବୃକ୍ଷର ଫଳ ଯେନେ କାଳେ ପାଚି ପଡ଼ଇ ମହି ତଳେ ଷଡ଼ବିବରେ ନାଶ ଯାଇ ଶରୀର ସ୍ୱଭାବଟି ଏହି ଗର୍ଭୁ ଶରୀର ଜାତ ହୋଇ ସ୍ଥିତି ବୃଦ୍ଧିକୁ ସେ ଲୋଭଇ ପରିଣତି କ୍ଷୟ ଭଜିଣ ଶେଷେ ବିନାଶ ଲୋଭେ ପୁଣ ଆତ୍ମାର ନୁହେଁ ବିକାର ଯେଣୁ ଯେ ଆତ୍ମା ନିର୍ବିକାର ସେ ନିତ୍ୟ କ୍ଷେତ୍ରଜ୍ଞ ବ୍ୟୟ ବିକାର ଶୂନ୍ୟ ସର୍ବାଶ୍ରୟ ସର୍ବକାରଣ ସଙ୍ଗତ ବିଶୁଦ୍ଧ ଏକ ନାବୃତ ଏମନ୍ତ ଆତ୍ମାର ଲକ୍ଷଣ ଅଧ୍ୟାତ୍ମ ଜ୍ଞାନୀ ଯେଉଁ ଜନ ଅହଙ୍କାରକୁ ପରିହରେ ଦେହାଭିମାନ ଦୂର କରେ ଆତ୍ମା ଯୋଗରେ କରେ ଧ୍ୟାନ ଏ ଦେହେ ଲୋଭେ ବ୍ରହ୍ମ ଜ୍ଞାନ ମୁହିଁ ମୋହର ବୋଲି ଯେତେ ଦେବାଧି ଉପାଧି ସହିତେ ମମତା ଜାତ ଉପଦେଶ ଏସବୁ ହରିଙ୍କ ସନ୍ଦେଶ ମୋର ବଚନ ବେଗେ ହେଜ ମୁକୁନ୍ଦ ପଦ୍ମ ପାଦେ ଭଜ ସୁବର୍ଣ୍ଣ କାର ଯେନେ ଜଳେ ପାଷାଣୁ ସୁବର୍ଣ୍ଣ ଧୋଇଲେ ଘେନଇ ଅତି ଯତ୍ନ କରି ଏହି ସ୍ୱଭାବେ ବ୍ରହ୍ମଚାରୀ କ୍ଷେତ୍ରରୁ କ୍ଷେତ୍ରଜ୍ଞ ଉଧରେ ଆତ୍ମାକୁ ଲୋଭେ ଅଭ୍ୟନ୍ତରେ ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ ପରମ ବ୍ରହ୍ମ ସଙ୍ଗ ତେଣ ବିରାଜିଛନ୍ତି ଅନୁକ୍ଷଣ ଏ ଦେହ ଦିବିଧରେ ଜାତ ସ୍ଥାବର ଜଙ୍ଗମେ ବିଦିତ ଆତ୍ମାର ସମ୍ବନ୍ଧ ଏ ଦେହେ ସ୍ୱଭାବେ ଭିନ୍ନ ଭାବେ ରହେ ହେମନ୍ତ ଦେହେ ଶୁଦ୍ଧ ଚିତେ ବ୍ରହ୍ମ ପୁରୁଷ ଭାବ ନିତ୍ୟେ ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧିବୃତ୍ତିର ଏ ଲକ୍ଷଣ ଏହା ଯେ ଅନୁଭବ କରେ ପରମ ପୁରୁଷ ବିହରେ ବୁଦ୍ଧିବୃତ୍ତିର ପରିମାଣ ନୁହଁଇ ଆତ୍ମାର ଏ ଧର୍ମ ଏ ତିନି ଗୁଣ ନିବନ୍ଧନ ସଂସାରେ ଜ୍ଞାନୀ ଅନୁମାନ ଅଜ୍ଞାନ ମୂଳର ଏ ଅର୍ଥ ସ୍ୱପ୍ନ ପ୍ରକାଶ ନିଦ୍ରାଗତ ମାୟାର ସ୍ୱପ୍ନ ଏ ଜଗତ ଏଣୁ ଏ ତ୍ରିଗୁଣେ ବିଦିତ ନିର୍ଗୁଣ ଆତ୍ମା କର୍ମ ଦିଗେ ଏ ଜୀବ ନଳ ସଂଯୋଗେ ବହନ କରି ଯୋଗ ମାର୍ଗେ ଅନ୍ୟ ଉପାୟ ନ ସଂଯୋଗେ କେ ସାଧି ପାରିବ ସାମର୍ଥ୍ୟେ ଏ ଭାବ ଅନୁଭବ ଚିତେ ଭକ୍ତି ଲକ୍ଷଣ ଯେତେ ସାଧି ଗୁଣ ଲକ୍ଷଣେ ଯେଣେ ଭେଦି କୃଷ୍ଣେ ସମର୍ପି ସର୍ବଲାଭ ସଙ୍ଗେ ସେ ବିବ ସାଧୁ ଭାବ ଯେଣେ ଈଶ୍ୱର ଆରାଧନ କରିବ ଶ୍ରବଣ କୀର୍ତ୍ତନ ସେ ବିଷ୍ଣୁ କଥାର ଶ୍ରବଣ କୃଷ୍ଣର ଯେତେ ନାମ ଗୁଣ ପଦାର ବିନ୍ଦ ଧ୍ୟାନ ବଳେ ବଞ୍ଚିବ ବୈଷ୍ଣବ ମେଳେ ବିଷ୍ଣୁ ଭକ୍ତଙ୍କ ପାଦ ସେବି ଭାବ ବିହୋଳେ ବିଷ୍ଣୁ ଭାବି ଏ ଭକ୍ତି ଯୋଗ ବଳେ ପ୍ରାଣୀ ଷଡ଼ଇରି ପୂଜିଣୀ ବିଷ୍ଣୁ ଚରଣୀ ସେବି ନୀତି ଏ ଭାବେ ସଂସାର ତରନ୍ତି ଏବେ ଅସୁର ସୁତେ ଶୁଣ ଜୀବର ଯେଣେ ପରିତ୍ର
परित्राण विष्णुर प्रिय जेते कर्म जेबा अधिक गुणग्राम लीला शरीर जेते कला अन्यान्य गुणे जेते खेला से कथा शुणी कन द्वारे पुलक जार शरीरे हरसे अश्रु जल बहे कंठे गद वाणी कहे आनंदे कहे कृष्ण वाणी उच्चेरो दही ताहा शुणी नृत्य करइबे निपादे हरसे कहे उच्च नादे भूत गंधर्व ग्रह जेने लागिले भोल होंती जने उन्मत्त होई भाव बळे हंकार नादे कृष्ण बोले कजनंकु विष्णु प्राय मणे नमई ताहांक चरणे तुंडे बोलंती हरि हरि भोजगन्नाथ दैतारी हे नारायण जदुपति निर्लज प्राय बहे मती एमंत भावे जेते बेळे भजई विष्णु पाद तळे अशेष कर्म बंध पास तक्षणे जाए तार नाश कृष्ण चरणे भाव करे अशेष बंधन निस्तरे कृष्णर भाव हुए शुद्धि चेतना अहंकार बुद्धि मनर बाहर अंतरे निर्मल प्रकाशे शरीरे कर्म वासना बीज बळे जीव संचरे अनळे विष्णु भक्ति जोग बळे प्रकाशे प्रचंड नळे से अग्नि तेजे कर्म बीज तक्षणे हुई दहिर्य कर्म विनाशे जीव तरे निश्चिंते विष्णु आश्रय करे कृष्ण आश्रय प्राणींकर शुभ शुभ हुए दूर ए शुभा शुभ चक्रे थाई प्राणीय शेष जन्म पाई संसार चक्र दृढ़ पास हरि भजने हुए नाश ए जीव बद्ध मोक्ष होई ब्रह्म निर्वाणे पशे जाई पंडित जनकर मत विष्णु भजन ब्रह्म तत्व बालके मोर बोल कर बेल हूँ गोविंद सुमर हरि को भज दृढ़ मने कि दुख कष्ट उपासने हरि अशेष प्राणी देहे क्षुद्र आकाश प्राय रहे आत्मार सखा पद्मनाभ अन्य भजने कि लाभ देख ए धन दारा सुत पशु कुंजर ध्वज छत्र नाना संपदे अर्थ काम क्षण भंगुर सर्व जान स्वपन प्राय मिथ्या हंती जीवकु किबा करंती संपत्ति नुहई निश्चल जेसने समुद्र उल्लोल एहा न जानी सर्वजने ए माया निगम बचने यज्ञ आरंभ करी कर्म आश्रय मूले हंती भ्रम से यज्ञ फल बेनी लोके आवरी भुंजे एके एके कर्म चलिले पुणी बळे भ्रमई माया सयळे अदृष्ट कृत कर्म फल केबे हेनु हई निर्मल ए कर्म दूरे परिहरे आत्मा को माया रुद्धरे अंतरे आत्मा सुख लभे कृष्ण चरणे भक्ति भावे
যে অর্থে প্রাণী হলোকে কর্মে আসক্ত একে একে সে কর্ম দেই হরি পাদে নিষ্কাম ভাবরে আনন্দে ନିର୍ମଳ ଚିତ୍ତେ ହରି ଭାବେ ସେ ପ୍ରାଣୀ ମୁଖ୍ୟ ଫଳ ଲଭେ ଦୁଃଖ ବିନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମନ୍ତି ଏ ଜଗତେ ଆପଦ ଦୁଃଖ ଭୁଞ୍ଜେ ନିତ୍ୟେ ସୁଖ ନ ମିଳେ କଦାଚିତେ ଅଶେଷ ଭୋଗ କାମ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟେ ସେ ଫଳ ପର ଲୋକେ ପାଇ ମିଳଇ ଅବା ନ ମିଳଇ ଯେ ଦେହ ପାଇଁ କର୍ମ ମାନ କରଇ ଭକ୍ଷେ ତାକୁ ସ୍ୱାନ ଏ ଦ୍ୱାରା ସୁତ ଗୃହଧନ ରାଜ୍ୟ ଭଣ୍ଡାର ଭୃତ୍ୟଜନ ମହତ ଆବୃତେ ଥାନ୍ତି ଦିଶଇ ପୁଣ ନ ଦିଶନ୍ତି ଏ ତୁଚ୍ଛ ପ୍ରାୟ ଦେହ ତୁଲେ ସର୍ବେ ନାଶନ୍ତି ଅନ୍ତକାଳେ ଅନର୍ଥ ଅର୍ଥ ପ୍ରାୟ ମଣି ମାୟା ସମୂହେ ସର୍ବ ପ୍ରାଣୀ ଏ ନିତ୍ୟ ଆନନ୍ଦ ସାଗରେ ଚିତ୍ତ ମଜାଅ ନିରନ୍ତରେ ଦେହ ଧାରଣେ ତେ ଲାଭ ଅସୁର ମତି ଛାଡ଼ି ଭାବ ଦେଖ ଏ ସଂସାର ଧାରଣା ଜନ୍ମ ହୁଁ ଯାବତ ମରଣ ଏମନ୍ତେ ଅଶେଷ ଉପାଏ ଜୀବର ନାଶ ସର୍ବ ହୁଏ କର୍ମ ସଂଯୋଗେ ଦେହ ବହି ନିରତେ କର୍ମକୁ ସଞ୍ଚଇ ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇ ଅବିବେକ ବଳେ ଏ ଘେନି ଧର୍ମ ଅର୍ଥ କାମ ଏ ତିନି ଜୀବର ଯେ ଭ୍ରମ ଏଣୁ ଭ୍ରମଇ ନିରନ୍ତରେ କ୍ଷଣ ନ ରହେ ସୁଖ ଘରେ ଏଣୁ ସଂଶୟ ଦୂର କରି ଅନ୍ତରେ ଭଜନର ହରି ଆତ୍ମାର ସ୍ୱରୂପ ଈଶ୍ୱର ଚିତ୍ତ ନିର୍ମଳେ ଆଶ୍ରୟ କର ହରି ସ୍ୱକୃତ ପଞ୍ଚଭୂତେ ଜନ୍ମ କରାଇ ସହାୟତେ ସଂଯୋଗେ ଶରୀର ପ୍ରକାଶେ କର୍ମ ସରିଲେ ଦେହ ନାଶେ ଦେବ ସୁର ନର ଯେବେ ଯକ୍ଷ ଗନ୍ଧର୍ବ ହରି ଭାବେ ଭଜନ୍ତି ମୁକୁନ୍ଦ ଚରଣେ ସେ ଜୀବ ପରମ କାରଣେ ବିପ୍ର ଦେବତା ଋଷି ହୋଇ ଯେବେ କୃଷ୍ଣଙ୍କୁ ନ ଭଜଇ ଅନେକ ବିଦ୍ୟା ବାକ ଧରେ ଶୌଚ ବ୍ରତକୁ ଆଚରେ ଅନେକ ଦିନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି କରି ସମସ୍ତ କ୍ରିୟା ଯେତେ ନାନା ଉପାୟ ଏ ଜଗତେ ଅଜ୍ଞାନ ବିଡ଼ମ୍ବନ ଏଇ ଏଣେ ଗୋବିନ୍ଦଙ୍କୁ ନ ପାଇ ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବେ କରଇ ଅବିରତେ ତେବେ ଲଭଇ ଭଗବାନ ଅନ୍ୟଥା ସର୍ବ ବିଡ଼ମ୍ବନ ଏଣୁ ଗୋବିନ୍ଦ ପାଦେ ଭଜ ଅସୁର ବୁଦ୍ଧି ଦୂରେ ତେଜ ସେ ଆତ୍ମା ସୁବୁଦ୍ଧି ବିବେକ ଆତ୍ମା ସମାନେ ସର୍ବ ଦେଖ ସକଳ ଘଟେ କାହରି ସୂକ୍ଷ୍ମ ସ୍ୱରୂପେ ଅଛି ପୁରୀ ଏ ଭାବ ଜାଣି ଏ ଶୟଳେ ଅନେକ ପ୍ରାଣୀ ନିସ୍ତାରିଲେ ଅସୁର ଯକ୍ଷ ରକ୍ଷ ଗଣ ସ୍ତ୍ରୀ ସୂତ୍ର ଚଣ୍ଡାଳ ପ୍ରମାଣ ମୃଗ ପତଙ୍ଗ ପାପି ଯିବେ ସର୍ବତରିବେ ବିଷ୍ଣୁ ଭାବେ ଏ ଜୀବ ଲୋକେ ଦୁର୍ଲଭ ଏକାନ୍ତ ଚିତ୍ତେ ହରି ଭାବ
ज्ञाने लोचने सर्वे देख आत्मा को आत्मा भावे रख बोलई विप्र जगन्नाथ जननी स्तारे भागवत सप्तम स्कंधे हरि लीला भव समुद्र कुए भेला असुर पुत्रंकर भावे प्रह्लाद दया अनुरागे जेते कहिली हरिवाणी सुजने तर एहा शुणी इति श्रीमद्भागवते महापुराणे पारमहंस्यां संहितायां वैयासिक्यां सप्तम स्कंधे असुर बालक बोधने नाम सप्तम अध्याय। अष्टम अध्याय नारद उवाच बालके सावधाने शुणी बोलन्ति मने मने गुणी ए गुरु बचन नुहई एणे आंभर कार्य नाही प्रह्लादर मुख चाहि एमंत भाଳି सर्वे जाई गुरुंक आगे जणाइले संजोगे सकल कहिले शिशु वचन शुणी गुरु मने चिंतिला महामेरु एकांत बुद्धि तो एहार अन्य लक्षण अगोचर सत्य संजोग आबोरिला बालक बुद्धि नाश गला जेबे हार बोले थिबे सर्व बालक नाश जीवे हेमंत हृदय विचारी राजदंड को भय करी बेगे राजार आगे आसी विस्तारी कहिला विशेषी असुर शुणी सर्व कथा मने पाइला गुरु चिंता पुत्रर न्याय वचन शुणी असुर छन छन क्रोधे कंपई ता शरीर सर्प जेसने फुफुकार अनेक मने विचारिला पुत्र मरणे मन देला गुरुंक वाक्य कर्णे शुणी प्रचंड कोपे वीरमणि आड़ नयने अनाइला पापिष्ठ पणे भय कला विश्वास पणे से दयित स्वभावे तार शांत दांत कर अंजलि देई माथे प्रह्लाद पितार अग्रते चरण अग्रे शिर देई सर्व बालके मेल होई एमंते पुत्र को नाई चित्ते प्रलय कोप बही गर्जई मने बही कोप पाद प्रहारे जेने सर्प स्वभावे दारुण असुर दिशई जेने दिवाकर हिरण्यकशिपु उवाच दुर्बुद्धि दुष्ट कुलांतक अधर्मी महापापी ब्रुक सुज्ञ जनक वाक्य दूर दुशील दुष्ट दुराचार मोहर कोपे तिनि पुर भये कंपन्ति थर हर त्रासे कंपन्ति दिगपाळे नक्षत्र गगन मंडले धिक्कत ज्ञान मूढ़पणे मो आज्ञा भांगु परमाणे तो पुत्र मोर कुलांगार आज पेशिबी जमपुर काहार बोले दुष्टपणे मो बोल भांगु कारणे प्रह्लाद उवाच शुण राजन मोर वाणी तुम्भे त्रिलोक रे बरणी जे कथा उचित मोर कहि शुण नृपवर जेउ प्रभुर बळे मुहि जीवकु समान जानई तोर मोहर आदि करी
ଅପରେ ଯେତେ ଦେହଧାରୀ ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ ବ୍ରହ୍ମାଦି ଯେତେ ସୁରାସୁରେ ଜାଗ ଚରଣେ ପୂଜା କରେ ସେ ରୂପେ କର୍ମ କାଳ ରୂପୀ ଯଜ୍ଞ ଶରୀର ବିଶ୍ୱବ୍ୟାପୀ ପ୍ରାଣୀଙ୍କ ବଳ ପ୍ରାୟ ସେଇ ବାହ୍ୟ ଅନ୍ତର ସମ ହୋଇ ଇନ୍ଦ୍ର ଦେବତା ଇନ୍ଦ୍ରିୟ ଗୁଣ ଇନ୍ଦ୍ରିୟ ବଶର କାରଣ ସେ ବିଶ୍ୱ ସଂସାର ସର୍ଜଇ ତ୍ରିଗୁଣ ମାୟା ସଙ୍ଗେ ନେଇ ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ ଏହା ତୁ ଜାଣି ତାକୁ ସ୍ମର ଅସୁର ଭାବ ଦୂର କର ଆତ୍ମାର ଭବେ ଆତ୍ମା ରଖ ସକଳ ଘଟେ ସମ ଦେଖ ଯେ ଭାବେ ରିପୁ ମିତ୍ର ନାହିଁ ସେ ଭାବେ ରହ ମନ ଦେଇ ମିତ୍ର ଉଦାସ ଶତ୍ରୁ ଗଣେ ହରି ହୁଁ ନାହିଁ ଅନ୍ୟ ଜଣେ ଏ ଭାବେ ଚିନ୍ତ ସେ ପିୟର ହରି ସନ୍ତୋଷେ କର୍ମ କର ତୁ ଯେ ବୋଲାଉ ବୀରମଣି ତ୍ରିଲୋକ ଦଶ ଦିଗ ଜାଣି ଏ ତିନି ଭୁବନ ଆବରି ଭୁଞ୍ଜ ତୁ ଅକଣ୍ଟକ ଶିରି ଜଗତେରି ପୁତୋର ନାହିଁ କହିବି ଶୁଣ ମନ ଦେଇ ବ୍ରହ୍ମାଣ୍ଡେ ଯେତେ ଛନ୍ତି ପୁଣ ଏକତ ଦେହ ପରିମାଣ ଯେ ଷଡ଼ରିପୁ କାମ ଆଦି ହୃଦୟ ମଧ୍ୟେ ଛନ୍ତି ଭେଦି ମନକୁ କରି ସେନାପତି ଆତ୍ମା ସମ୍ପଦ ଭୁଞ୍ଜୁଛନ୍ତି ଏ ଦଶ ଇନ୍ଦ୍ରି ଦିଗ ପାଳେ ଆତ୍ମାକୁ ନାଶନ୍ତି ସମୂଳେ ଏହାଙ୍କୁ ଦେହେ ନ ବିଚାରି ମୁଁ ବୀର ବୋଲି ଗର୍ବ କରି ଏହାଙ୍କୁ ଜିଣି ବୁକେ ମନ୍ତେ ଏବେ ହୋ ଦୃଢ଼ କର ଚିତେ ଏମନ୍ତ ପ୍ରହ୍ଲାଦ ବାକ୍ୟେ ଅସୁର ଦେହ କୋପେ କମ୍ପେ ବୋଲଇ ପୁତ୍ର ମୁଖ ଚାହିଁ ନିଶ୍ଚୟ ମରିବୁ ଆଜ ତୁହି ଅଧିକ କେତେ କଥା କହୁ ତୁ ଯେ ଅସୁର ତନୁ ବହୁ ମୃତ୍ୟୁ ଯାହାର ସନ୍ନିଧାନ ମନୋହରଇ ତାର ଜ୍ଞାନ ଆତ୍ମାର ଗତି ନ ପ୍ରମାଣି ବାଳୁତ ଭାବେ କହୁବାଣୀ ଜୀବନେ ଭାବ ନାହିଁ ତୋର ବଚନ କହୁ ଅଗୋଚର ଏ ତିନି ପୁରେ ମୁଁ ଈଶ୍ୱର ମୁଁ ତ ହୁଁ ଅଛି କେବା ପର ତାହାର ବୋଲେ ତୁ ପାମର ମୁଁ ବାକ୍ୟ ଅବଜ୍ଞାତର ସ୍ଥାବର ଜଙ୍ଗମ ସହିତେ ମୁଁ ହିଁ ପାଳଇ ଏ ଜଗତେ ମୁଁ ତ ହୁଁ କେବା ଅଛି ଭିନେ ଈଶ୍ୱର ଏ ତିନି ଭୁବନେ ତୁ ଯେବେ ବୋଲୁ ଦୃଢ଼ କରି ଦୃଶ୍ୟ ଅଦୃଶ୍ୟ ଅଛି ପୁରୀ ଆଜ ତୁ ମୋହର ସମ୍ମୁଖେ ହରିଙ୍କୁ ଦେଖାଅ ପ୍ରତ୍ୟକ୍ଷେ ସେ ଯେବେ ସର୍ବବ୍ୟାପୀ ଥାଇ ଏ ସ୍ତମ୍ଭେ କିମ୍ପା ନ ଦିଶଇ ତୁ ଯେ ବୋଲାଉ ତାର ସଖା ପ୍ରତ୍ୟକ୍ଷ ସ୍ତମ୍ଭ ମଧ୍ୟେ ଦେଖା ଆଜ ହାଣିବି ତୋର ଶିର କେମନ୍ତେ ରଖେ ଚକ୍ରଧର ଏମନ୍ତ ପିତାର ବଚନେ ପ୍ରହ୍ଲାଦ ଭୟ କଲା ମନେ ବାଳକ ବିଷ୍ଣୁର ବିଶ୍ୱାସେ ଚଞ୍ଚଳେ ଚାହିଁ ଦଶ ଦିଶେ ଦେଖିଲା ସ୍ତମ୍ଭ ମଧ୍ୟେ ହରି
ଶଙ୍ଖ କମଳ ଚକ୍ରଧାରୀ ପ୍ରଚଣ୍ଡ ଗଦା ଶୋହେ କରେ। ଦେଖିଲେ ସ୍ତମ୍ଭର ଭିତରେ ବୋଲଇ ପିତା ମୁଖ ଚାହିଁ କପଳେ ବେଣୀ କର ଦେଇ। ହେତାତ ସ୍ତମ୍ଭ ମଧ୍ୟ ହରି ଦେଖ ପ୍ରତ୍ୟକ୍ଷେ ଛନ୍ତି ପୁରୀ। ଏମନ୍ତେ ପୁତ୍ର ମୁଖ ଶୁଣି କୋପେ ଉଠିଲା ଶିର ଝୁଣି। ପୁତ୍ରକୁ ଚାହିଁ କୋପ ଦୃଷ୍ଟି ଓଷ୍ଠ ଚାପିଣ ଦନ୍ତ ପାଟି। ତୀକ୍ଷ୍ଣ ଖଡ଼ଗ ଧରି କରେ ଅସୁର ଉଠି କୋପ ଭରେ। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି ପ୍ରହାର କଲା ବାମ ମୁଷ୍ଟି। ତକ୍ଷଣେ ଘୋର ନାଦ କରି ସ୍ତମ୍ଭ ମଧ୍ୟରେ ଦଇତାରି। ଅତି ଦୁଃସହ ଘୋର ନାଦେ ବ୍ରହ୍ମାଣ୍ଡ ପୁରିଲା ଶବଦେ। ବ୍ରହ୍ମାଦି ତ୍ରିଭୁବନ ଲୋକେ ଭୟେ କମ୍ପିଲେ କେ କେ। ଶବଦେ ଯେହ୍ନେ ଘଡ଼ଘଡ଼ି ବ୍ରହ୍ମାଣ୍ଡ ପଡ଼ିଲା କି ଛିଡ଼ି। ଅଦ୍ଭୁତ ଘୋର ନାଦ ଶୁଣି କୋପେ ଧାଇଁଲା ଖଡ଼୍ଗ ଘେଣି। ଦେଖି କମ୍ପିଲେ ଦିଗପାଳ ଧଇଲା ପ୍ରହ୍ଲାଦ ବାଳ। ଦେଖିଲା ସ୍ତମ୍ଭେ କେହି ନାହିଁ ବୋଇଲା ପୁତ୍ର ମୁଖ ଚାହିଁ। ଆଜ ପେଶିବି ଯମପୁର ଦେଖା ତ କାହିଁ ଚକ୍ରଧର। ଦକ୍ଷିଣେ ଭକତ ବଛଳ ଦେଖିଲେ ଭୃତ୍ୟର ବିକଳ। ଯେ ହରି ସର୍ବଭୂତେ ପୁରୀ ତାର ବଚନ ସତ୍ୟ କରି। ସ୍ତମ୍ଭର ମଧ୍ୟେ ରୂପ ଧରି ଯେସନେ ବିକ୍ରମ କେଶରୀ। ଅଦ୍ଭୁତ ରୂପ ଦେବରାଏ ସୋହେ ମନୁଷ୍ୟ ପଶୁକାଏ। ଅଦ୍ଭୁତ ରୂପ ଭୟଙ୍କର ଦେଖି ବିଚାର ଅସୁର। ଏ ରୂପ ଦେଖିଲା ତ ନାହିଁ ସ୍ତମ୍ଭେ ପ୍ରକାଶିଲା କାହିଁ। ଦୁଗ୍ଧ ସୁବର୍ଣ୍ଣ ପ୍ରାୟ ବର୍ଣ୍ଣ କର୍କଶ ପିଙ୍ଗଳ ଲୋଚନ। ଶରୀର କେଶର କମ୍ପନେ ଜଳ ଦେଉଡ଼ିଲେ ଗଗନେ। ବିସ୍ତାର ତୁଣ୍ଡ ବେନି କଲେ ଜିହ୍ୱା ବୁଲାଇ ଅନ୍ତରାଳେ। ବିକଟ ଦନ୍ତ ବେନି ପାଟି ନିଷ୍ଠୁର ଚଞ୍ଚଳ ଭ୍ରୁକୁଟି। ଊର୍ଧ୍ୱେ ଚଳଇ କର୍ଣ୍ଣ ଦୁଇ ଗିରି ଗୁହାର ପ୍ରାୟ ହୋଇ। ନାସିକା ରନ୍ଧ୍ର ଅନ୍ଧକାର ବିସ୍ତାର ହନୁ ମହାଘୋର। ଗ୍ରୀବାର ତନୁ ଦୀର୍ଘ ଦିଶେ ମସ୍ତକ ଲାଗଇ ଆକାଶେ। ଚନ୍ଦ୍ର ଗୌର ତନୁ ରୁହ ବିଶ୍ୱ ପୁରିବ ବିଶ୍ୱ ଦେହ। କର ଚରଣ ନଖାୟୁଧ ତା ଦେଖି କମ୍ପିଲେ ବିବୁଧ। ଅସୁର ପଳାଇଲେ ତ୍ରାସେ ଭୟେ ପଶିଲେ ଦଶ ଦିଶେ। ଏମନ୍ତ ରୂପ ଦେଖି ଆଗେ ଦାନବପତି ମହାରାଗେ। ଗଦା ବୁଲାଇ ଦକ୍ଷ କରେ ପିଟିଲା ନୃସିଂହ ଉପରେ। ପୁଣି ପ୍ରହାରେ ବାମ ଦକ୍ଷେ ଦେବେ ଦେଖନ୍ତି ଅନ୍ତରାକ୍ଷେ। ଅତି ବିକ୍ରମ ତେଜ ଦେଖି ନୃସିଂହ ଉନ୍ମାଳିତ ଆଖି। କର ପ୍ରସାରି ନରହରି ତକ୍ଷଣେ ଅସୁରକୁ ଧରି। ଗଦା ଯେ ଅଛି ତାର ହସ୍ତେ ସର୍ପକୁ ଗରୁଡ଼ ଯେ ମନ୍ତେ। ତକ୍ଷଣେ ଦାନବଙ୍କ ପତି ହସ୍ତରୁ ଖସି କରେ ଗତି।
ଗରୁଡ଼ ହସ୍ତୁ ଯେହ୍ନେ ଅହି ପଡ଼ି ଗର୍ଜଇ ବ୍ୟସ୍ତ ହୋଇ ଓଷ୍ଠ କାମୁଡ଼ି ଅତି ବଳେ ଦେଖି ଡରିଲେ ଦିଗପାଳେ ଅସାଧ୍ୟ ଦେଖି ଦେବଗଣ ମୁଘେ ଲୁଚିଲେ ତତକ୍ଷଣ ନୃସିଂହ ହସ୍ତୁ ଗଲା କଳି ଦେବେ ଭାଳନ୍ତି ଶୂନ୍ୟ ମିଳି ପୁଣି ଧାଇଁଲା ନାଦ କରି ତକ୍ଷଣେ ଖଡ୍ଗ ଚର୍ମ ଧରି ତମେ ଶୋଭିତ ଶତଚନ୍ଦ୍ର ଦୁର୍ଜୟୀ ଅସୁର ନରେନ୍ଦ୍ର ଖଡ୍ଗ ମଣ୍ଡଳ ଗତି ଦେଖି ଭୟେ ବୁଝିଲେ ସର୍ବେ ଆଖି ଶୂନ୍ୟ ଉଡ଼ଇ ବାହୁ ବଳେ ପୁଣି ମିଳଇ ଭୂମି ତଳେ ପ୍ରଚଣ୍ଡ ହାସେ ନରହରି ତକ୍ଷଣେ ଅସୁର କୁମାରୀ ହୃଦେ ତାପନ୍ତେ ପୁଣି ଗଳି ଚଳେ ପଡ଼ିଲା ମହାବଳୀ ପୁଣି ଧରନ୍ତି ଅତି ବେଗେ ବଳେ ଉଛୁଡ଼େ ଦଶ ଦିଗେ ମାର୍ଜାର ମୂଷିକକୁ ଯେହ୍ନେ ଧଇଲେ ରାକ୍ଷସକୁ ତେହ୍ନେ ସ୍ୱଭାବେ ଦୁର୍ଜୟ ଅସୁର ବଜ୍ରହୁ କଠିନ ଶରୀର ଉର ଉପରେ ନରହରି ଉଭାନ କରି ତାକୁ ଧରି ବାମ ଦକ୍ଷିଣ ଧରି କରେ ଲୀଳା ମାତ୍ରକେ ନଖାଙ୍କୁରେ ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି ଦେବେ ଦେଖନ୍ତି ଥାଇ ଶୂନ୍ୟେ ସର୍ପକୁ ଗରୁଡ଼ ଯେ ଶନେ ଅସୁର ହୃଦୟ ରୁଧିରେ ଚିନ୍ତିଲା ଲଲାଟ କେଶରେ ସିଂହ ଯେ ଶନେ ହସ୍ତି ମୁଣ୍ଡେ ବସି ବିଦାରି ଦନ୍ତ ତୁଣ୍ଡେ ଅସୁର ହୃଦୟ କମଳ ନଖେ ବିଦାରି ମହାବଳ କୋପେ ଚାହାନ୍ତେ ଦଶ ଦିଶେ ଦୈତ୍ୟ ମିଳିଲେ ଆସି ପାଶେ ନାନାଦି ଅସ୍ତ୍ର ଧରି କରେ ଧାଇଁଲେ ନୃସିଂହ ଉପରେ ତାହାଙ୍କୁ ଧରି ତତକ୍ଷଣ ନଖେ ବିଦାରି କଲେ ରଣ ସହସ୍ର ସହସ୍ର ଅସୁର ସମରେ ଗଲେ ଯମପୁର ଅସୁର ବଳ କୋପେ ମାରି ବେଗେ ଧାଇଁଲେ ନରହରି ନୃସିଂହ ଜଟାର ସ୍ପରଶେ ଜଳ ଦେ କମ୍ପିଲେ ଆକାଶେ ଗ୍ରହ ନକ୍ଷତ୍ର ମାଳ ମାଳ ସ୍ୱର୍ଗୁ ପଡ଼ିଲେ ମହିତଳ ନିଶ୍ୱାସ ବାତେ ସିନ୍ଧୁ ଜଳ ହୋଇଲେ ଅତ୍ୟନ୍ତ ଚଞ୍ଚଳ ନୃସିଂହ ଶବ୍ଦେ ଦିଗପନ୍ତି ଭୟରେ ଚିତ୍କାର କରନ୍ତି ଦେବେ ଗଗନୁ ଗଲେ ତ୍ରାସେ ଭୟେ ଦିଶିଲେ ଦଶ ଦିଶେ ସକଳ ଅସୁର ସଂହାରି ବିଜୟ କଲେ ନରହରି ବସିଲେ ଅସୁର ଆସନେ ଯେହୁ ପୂଜିତ ତ୍ରିଭୁବନେ ଦେଖି ଅସୁରେ ପଳାଇଲେ ଯେ ଅବା ଅବଶେଷେ ଥିଲେ ଶସ୍ତ୍ର ଧରନ୍ତା କେହି ନାହିଁ ଚଞ୍ଚଳେ ଚଉଦିଗେ ଚାହିଁ ଏମନ୍ତେ ଅସୁର ସଂହାରି ସଭାରେ ମଧ୍ୟେ ବିଜେ କରି ହିରଣ୍ୟକଶିପୁ ଅସୁର ତ୍ରୈଲୋକ୍ୟ ମଧ୍ୟେ ଥିଲା ବୀର ସଂଗ୍ରାମେ ହାରି ତା ଜୀବନ ସୃଷ୍ଟି ରଖିଲେ ଭଗବାନ ଅସୁର ନିଧନ ସମ୍ବାଦେ ବିବୁଧେ ପରମ ଆନନ୍ଦେ
ନନ୍ଦନ ବନୁ ପୁଷ୍ପ ତୋଳି ଶୂନ୍ୟ ସକଳ ଦେବ ମେଳି ହରସ ଲୋଚନେ ଅନାଇ ମଙ୍ଗଳ ସ୍ୱରେ ଗୀତ ଗାଇ ମିଳି ସକଳ ସୁର ନାରୀ ସାନନ୍ଦେ ପୁଷ୍ପ ବୃଷ୍ଟି କରି ଶୂନ୍ୟ ଅସୁର ଭଏ ଭାଜି ଥିଲେ ଯେ ଦଶ ଦିଶେ ହଜି ଗଗନେ ବିମାନ ସଂକୁଳେ ମିଳିଲେ ଦଶ ଦିଗ ପାଳେ ଦୁନ୍ଦୁଭି ବାଦ୍ୟ ନାଦ କଲେ ଗନ୍ଧର୍ବ ପସରା ମେଳେ ଆନନ୍ଦ ହେଲେ ସୁର ନାରୀ ହସନ୍ତି ନୃତ୍ୟ ଗୀତ କରି ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ ଋଷିଏ ପିତୃ ସିଦ୍ଧ ମେଳେ ଉରଗ ବିଦ୍ୟାଧର ଗଣ ମାନବ ପ୍ରଜାପତି ପୁଣ ମିଳିଲେ ଗନ୍ଧର୍ବ ଚାରଣ ଯକ୍ଷ ଯେ କିମ୍ପୁରୁଷ ଗଣ ଆବର ବେତାଳ କିନ୍ନର ଏ ଆଦି ଅଶେଷ ମର ମିଳିଲେ ବିଷ୍ଣୁ ପାରିଷଦ ସନନ୍ଦ ସନକ ମୁକୁନ୍ଦ କର ଅଞ୍ଜଳି ଶିରେ ଦେଇ ମିଳିଲେ ବିଷ୍ଣୁ ପାଶେ ଯାଇ ପ୍ରଚଣ୍ଡେ ତେଜ ମହାଘୋର ଭୟ ରହିଲେ କିଛି ଦୂର ସର୍ବେ ରହିଲେ ଦୂର ହୋଇ ସମୀପେ ନ ପାରିଲେ ଯାଇ ଶଙ୍କିତ ଚିତ୍ତେ ସର୍ବଲୋକେ ସ୍ତୁତି କରନ୍ତି ଏକେ ଏକେ ବ୍ରହ୍ମବାଚ ଅଦ୍ଭୁତ ଅନନ୍ତ ମୂରତି ଦୁରନ୍ତ ଯାହାଙ୍କର ଶକ୍ତି ଯେ କରେ ଜଗତ ପାଳନ ସୃଜଇ ସ୍ଥିତି ସଂହାରଣ ବିଚିତ୍ର ବୀର୍ଯ୍ୟ ଯାର ନାମ ଯେ କରେ ସର୍ବ ଶୁଭ କର୍ମ ଅଶେଷ ଯାହାର ମହିମା କେ ବର୍ଣ୍ଣି ପାରେ ଗୁଣ ସୀମା ସେ ପ୍ରଭୁ ଚରଣାର ବିନ୍ଦେ ପ୍ରସନ୍ନ ଅର୍ଥେ ମୁହିଁ ବନ୍ଦେ ଶ୍ରୀହରି ପ୍ରସନ୍ନ ହୁଅନ୍ତୁ ସକଳେ ଅଭୟ ଦିଅନ୍ତୁ। ମହାଦେବ ବାଚ ହେ ପ୍ରଭୁ ଭକତ ବତ୍ସଳ ଦୁଷ୍ଟ ସୁର ବିନାଶିଲ ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରା ନେଇଛି ତୁମ୍ଭ ପାଦ ତା ସମ ଭକ୍ତ କେହି ନାହିଁ ରଖ ତାହାକୁ ଭାବଗ୍ରାହୀ। ଇନ୍ଦ୍ରବାଚ ଇନ୍ଦ୍ର ନୃସିଂହ ମୁଖ ଚାହିଁ ବୋଇଲେ କର ତ୍ରାହି ତ୍ରାହି ଏ ମହାସୁର ମହାବେଗେ ଯଜ୍ଞ ଆରମ୍ଭେ ହବିର୍ଭାଗେ ବଳେ ଭୁଞ୍ଜଇ ସେ ଆକର୍ଷି ଆମ୍ଭ ହୃଦୟ ପଦ୍ମଗ୍ରାସୀ ତୁ ନାଥ ସର୍ବ ପ୍ରାଣୀଙ୍କର ହୃଦୟ ପଦ୍ମେ ତୋର ଘର ସେ ପଦ୍ମ ଅସୁର ଶଶାଙ୍କେ ମୁଦ୍ରିତ ଥିଲା ଅତିରେକେ ତୁ ଏବେ ସୂର୍ଯ୍ୟ ରୂପ ଧରି ହୃଦୟ ପଦ୍ମ ଭେଦ କରି ତୋହର ହୃଦ ତୁ ରଖିଲୁ ଆମ୍ଭଙ୍କୁ ଯଜ୍ଞ ଭାଗ ଦେଲୁ ଏ ଘୋର ସଂସାର ସାଗରେ ପ୍ରାଣୀ ଜୀବନ ନିରନ୍ତରେ ଅଜ୍ଞାନେ ମୋହିତ ଏ ନିତ୍ୟ କିବା କହିବୁ ତୋ ଗ୍ରତେ ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର ଋଷୟଉଚୁ ତୋର ଚରଣ ଧ୍ୟାନ ଅର୍ଥେ ତପ ସମାଧି ଏ ଜଗତେ ତୋର ବଚନେ ଆମ୍ଭେ ରହି ସଂସାରେ ବିପ୍ର ଦେହ କହି ସେ ତପ ସାଧିବାର ବେଳେ ହରଣ କଲା ଦୁଷ୍ଟ ବଳେ ତୋର ବଚନେ ତୋତେ ଭାବି ଦୃଢ଼େ ପଦାର ବିନ୍ଦେ ସେବି ସେ ତପ ହରିଲା ଆମ୍ଭର ନିଜର ପ୍ରତାପେ ଅସୁର ଏବେ ତାହାକୁ ନାଶ କରି ଆମ୍ଭର ତପସ୍ୟା ଉଦ୍ଧରି ରଖିଲୁ ଋଷିଙ୍କର ଧର୍ମ ତୁ ନାଥ ସର୍ବକୁଳ ଧର୍ମ ପିତର ଉଚୁ
ଆମ୍ଭର ଶ୍ରାଦ୍ଧ ତ ସଚିତେ ପୁତ୍ରେ କରନ୍ତି ବେଦ ମତେ। ଆମ୍ଭେ ଦିବସ ଶ୍ରାଦ୍ଧ କାଳେ ଅସୁର ଭୁଞ୍ଜେ ଆସି ବଳେ। ତିଳ ଉଦକ ଯେତେ ତୀର୍ଥେ ପୁତ୍ରେ ଦିଅନ୍ତି ସ୍ନେହ ମତେ। ସେ ଜଳ ବଳେ ପାନ କରେ ଅର୍ପିତ ଦାନ ବଳେ ହରେ। ଆମ୍ଭର ଜଳ ପିଣ୍ଡ ଯେତେ ଥିଲା ଅସୁର ଗର୍ଭଗତେ। ନଖ ଅଗ୍ରତେ ତାହା ଖୋଳି ଆମ୍ଭଙ୍କୁ ଦେଲୁ ନର ହରି। ସିଦ୍ଧାଉଚୁ ଆମ୍ଭର ଯୋଗେ ସିଦ୍ଧ ଗତି ବଳେ ହରିଲା ଦୈତ୍ୟପତି। ତାହାକୁ ନଖେ ବିଦାରିଲୁ ତୁ ନାଥ ଆମ୍ଭଙ୍କୁ ରଖିଲୁ। ତୋର ଚରଣେ ନମସ୍କାର ଯେଣୁ ତୁ ଶରଣ ସୋଦର। ବିଦ୍ୟାଧର ଉଚୁ କର ପ୍ରସାରୀ ବିଦ୍ୟାଧରେ ବୋଲନ୍ତି ନୃସିଂହ ଛାମୁରେ। ଆମ୍ଭର ଅନ୍ତର୍ଧ୍ୟାନ ଗତି ବଳେ ହରିଲା ଦୈତ୍ୟପତି। ତାହାକୁ ପଶୁବଧ ପ୍ରାୟ ସଂସାର କଲୁ ଦେବରାୟ। ମାୟା ନୃସିଂହ ଅବତାର ଆମ୍ଭେ ଯେ ଶରଣ ତୋହର। ନାଗାଉଚୁ ଆମ୍ଭ ଫଣୀରେ ଯେତେ ମଣି ଯେ ଗୃହେ ଉତ୍ତମର ମଣି। ସବୁ ହରିଲା ବାହୁ ବଳେ ଅଜୟ ଭୁବନ ମଣ୍ଡଳେ। ସେ ଭୟ ନିବାରି ଗୋବିନ୍ଦ ଆମ୍ଭଙ୍କୁ ଦେଲୁ ତୁ ଆନନ୍ଦ। ତୁ ନାଥ ସଂସାର ଉଦ୍ଧାର ତୋର ଚରଣେ ନମସ୍କାର। ମାନବଉଚୁ ବିଧାତା ବଂଶେ ଅବତରି ତୋର ଆଦେଶ ଶ୍ରୀରେ ଧରି। ମନୁଷ୍ୟ ବୋଲାଉ ଜଗତେ ଥାଇ ଯେ ତୋହର ଆୟତେ। ଧର୍ମେ ସଂସାର ଜନ ପାଳୁ ତୁ ନାଥ ପରମ ଦୟାଳୁ। ତୁମ୍ଭ କିଙ୍କର ଆମ୍ଭ ଦେହ କିବା କରିବୁ ଆଜ୍ଞା ଦିଅ। ପ୍ରଜାପତ ହେଉଛୁ ତୋ ପ୍ରଜା ସୃଷ୍ଟିର ପାଳନେ। ଆମ୍ଭଙ୍କୁ ନାନା ଜୀବ ମାନେ ରଖିଲୁ ପ୍ରଜା ପାଳ କରି। ଆମ୍ଭେ ଯେ ତୋର ଆଜ୍ଞାକାରୀ। ସୃଷ୍ଟି ପାଳନ କରି ଭଲେ ମାନବ ପ୍ରଜାପତି ତୁଲେ। ଅସୁର ଭଏ ଚିନ୍ତା ବହି ସ୍ଥାନ ନ ପାଇ ଆମେ ରହି। ସେ ଏବେ ତୋର ନଖ ଘାତେ ମରି ପଡ଼ିଛି ଭୂମି ଗତେ। ତୁ ସତ୍ୟ ପ୍ରଭୁ ଚକ୍ରଧର ଏବେ ନୃସିଂହ ଅବତାର। ଜଗତ ମଙ୍ଗଳ ବିଧାନ ସଂସାର ରଖ ଭଗବାନ। ଗନ୍ଧର୍ବାଉଚୁ ଭୂନାଥ ତୋହର ବଚନେ ନିତ୍ୟ ଦେବଙ୍କ ସନ୍ନିଧାନେ। ନୃତ୍ୟ ଖଟଣି ପୀତାମ୍ବର ବିବିଧ ଅନେକ ପ୍ରକାର। ଗୀତ ଖଟଣି ରତିର ସେ ନିରତେ ଖଟୁ ଅବକାଶେ। ତୋହର ଚରଣ ପ୍ରସାଦେ ଆମ୍ଭେ ବର୍ତ୍ତିଲୁ ଅପ୍ରମାଦେ। ଭୟ ନ ପାରୁ ଆମ୍ଭେ ରହି ତୋର ବଚନେ ନିତ୍ୟ ଥାଇ। ଉତ୍ପଥଗାମୀ ଜନଙ୍କର କେବେ ନାହିଁ ସୁଖ ସାର। ଚାରଣାଉଚୁ ଭୂଦେବ ଚରଣେ ତୁମ୍ଭର ଭୋଗାପ ବର୍ଗ ସୁଖ ପର। ସଂସାର ନିବୃତ୍ତି କାରଣ ଭୋନାଥ ତୋହର ଚରଣ। ସେ ପାଦ ସେବା ଆମ୍ଭେ ଛାଡ଼ି ଅସୁର ଘରେ ବନ୍ଦୀ ପଡ଼ି। ସେ ମନ ଦୁଃଖ ଏବେ ଗଲା ଯେବେ ଅସୁର ବୀର ମଲା। ଯକ୍ଷୁଚୁ ସେବକ ମୁଖ୍ୟ ଆମେ ତୋର ନିରତେ ଚରଣେ କିଙ୍କର। ମନଜ୍ଞ ସାଧୁଗଣ ପୁରେ ତୋର ଚରଣ ଏଡ଼ି ଦୂରେ। ଆମ୍ଭଙ୍କୁ ନିତ୍ୟ ଦୁଃଖ ଦେଲ ବାହନ କରି ନିତ୍ୟ ବାହି। ସେ ପୁଣି ଜନ ପରିତାପେ ପ୍ରାଣ ହରିଲା ତ ସମୀପେ। କିମ୍ ପୁରୁଷାଉଚୁ ତୁ ମହାପୁରୁଷ ଈଶ୍ୱର ଆମ୍ଭେ କିଙ୍କର ନାଥ ତୋର। କୁତ୍ସିତ ପୁରୁଷ ଏ ଦୁଷ୍ଟ ସାଧୁ ବର୍ଜିତ ମହାକଷ୍ଟ। ଅନ୍ୟାୟ କର୍ମ ଆଚରିଲା ତୋ ପ୍ରତାପେ ଯେ ନାଶ ଗଲା। ବୈତାଳିକାଉଚୁ ଆମ୍ଭେ ସାଧୁଙ୍କ ସଙ୍ଗ ମଧ୍ୟ ଯଜ୍ଞ ଆରମ୍ଭ କରି ବନ୍ଧେ। ତୋର ନିର୍ମଳ ଯଶ ଗାଇ ସତରେ ପୂଜା ବିଧି ପାଇ।
ଆନନ୍ଦେ ପୂଜୁ ସାଧୁ ମେଳେ ଅସୁର ଉପଦ୍ରବ ବଳେ। ତୋହର ଶତ୍ରୁ ନାଶ ଗଲା ଆମ୍ଭଙ୍କୁ ମହାସୁଖ ହେଲା। ଏ ଆମ୍ଭ ଦେହେ ବ୍ୟାଧି ଥିଲା ତୋର ପ୍ରତାପେ ନାଶ ଗଲା। କିନ୍ନରାଉଚୁ ତୋର କିଙ୍କର ଗଣ ଆମ୍ଭେ ତୋ ଅନୁଗ୍ରହେ ଥାଉ ଦମ୍ଭେ। ଏ ଦିତି ପୁତ୍ର ମହାଦୁଷ୍ଟ ଆମ୍ଭଙ୍କୁ ଦେଲା ମହାକଷ୍ଟ। ତୁମ୍ଭେ ଅସୁର ମାରିଲ ଆମ୍ଭର ମାନ ଉଦ୍ଧାରିଲ। ତୋ ନାଥ ଦେବଙ୍କର ବର ଆମ୍ଭର ଭୟ ନାଶ କର। ବିଷ୍ଣୁ ପାର୍ଶ୍ୱଦ ଉଚୁ ଭୋନାଥ ଏ ରୂପ ତୋହର ଦୈତ୍ୟ ମାୟା ଭୟଙ୍କର। ଅଦ୍ଭୁତ ଦେଖି ସର୍ବଜନେ ଭଏ କମ୍ପିଲେ ତ୍ରିଭୁବନେ। ତାହାଙ୍କ କର୍ମ ଦାତା ତୁହି ଆମ୍ଭଙ୍କୁ ନାଥ କର ତ୍ରାହି। ତେଣୁ ନାସିଲୁ ମହାସୁର ଆମ୍ଭଙ୍କୁ ଅନୁଗ୍ରହ ତୋର। ଏମନ୍ତ ନୃସିଂହ ସମୀପେ ସ୍ତୁତି ବଚନ ଏକେ ଏକେ କହି ରହିଲେ ତୋ ସମନେ। ଏବେ ହୋ ଶୁଣ ସାବଧାନେ ନାରଦ ଯୁଧିଷ୍ଠିର ବ୍ରତେ ଯାହା କହିଲେ ଭାଗବତେ। ଅଦ୍ଭୁତ ନୃସିଂହ ଚରିତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं 82 ସପ୍ତମ ସ୍କନ୍ଧେ ନୃସିଂହ ଅବତାର ହିରଣ୍ୟକଶିପୁ ବୋଧ ନାମ ଅଷ୍ଟମ ଅଧ୍ୟାୟ।